Friends, welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଶାଗ ଖରଡ଼ା। ଆପଣମାନେ ତ ଖାଉଥିବେ, ତ ଏମିତି ଶାଗ ଖରଡ଼ା ଖାଉଛନ୍ତି କି ନାହିଁ କହିବେ। ମୁଁ ଦେଖେଇବି କେଉଁ କେଉଁ ଶାଗ ପଡ଼େ। ହଁ, କେଉଁ କେଉଁ ଶାଗ ପଡ଼େ, ଚାଲନ୍ତୁ ଦେଖିବା କେଉଁ କେଉଁ ଶାଗ ପଡ଼ିଛି, କେମିତି ହେଉଛି। ଦେଖନ୍ତୁ, ଶାଗ ଖରଡ଼ାରେ ଆମର ସାରୁ ପତ୍ର, ଆଉ ଏଇଟା ହେଉଛି କଖାରୁ ପତ୍ର, ଏଇଟା ସଜନା, ତାପରେ ଏଇଟା ହେଉଛି କାନିସିରି, କାନିସିରି ପତ୍ର ଅଛି, ଖଡ଼ା ପତ୍ର ଅଛି। ଆଉ ଏଇଟା କ'ଣ? ଏଇଟା ଯେଉଁ କୁହନ୍ତି କ'ଣ ବାଲୁ ବାଲୁଆ ପତ୍ର, ମୁଁ ଜାଣିନି ଆପଣ ଗାଁରେ କ'ଣ କହୁଥିବେ, କିନ୍ତୁ ଏପଟେ ବାଲୁ ବାଲୁଆ ପତ୍ର କୁହନ୍ତି। ଏଥିରେ ପରିବା ସିଝା ହେଇଛି, ଭେଣ୍ଡି ଆଉ ଜହ୍ନି, କଖାରୁ ନା, ଭେଣ୍ଡି, ଜହ୍ନି, କଖାରୁ ସିଝା ହେଇଛି। ତାପରେ ଏଇଟା ସିଝି ସାରିଲା ପରେ ସାରୁ ପତ୍ର, ଏଇ ଯେଉଁ ଶାଗ ସବୁ ଯାହା କଟା ହେଇଥିବ, ତାକୁ ସେଥିରେ ପଡ଼ିବ, ଫୁଟଣ ଦିଆହେବ। ମୁଁ ଆପଣଙ୍କୁ ଦେଖେଇବି। ଏମିତି ଆପଣଙ୍କ ଗାଁରେ ହେଉଛି କି ନାହିଁ ଆପଣ କହିବେ, କାହିଁକିନା ସମସ୍ତେ ଖାଆନ୍ତି ଖରଡ଼ା ଶାଗ, କିନ୍ତୁ ଏପଟେ ଯେହେତୁ ସବୁ ଶାଗ ଆଭେଲେବୁଲ୍, ଏଇସବୁ ହେଇକିନା ହୁଏ। ଆଉ ଦେଖନ୍ତୁ, ଏଥିରେ ବର୍ତ୍ତମାନ ମାନେ ପରିବା ସାଙ୍ଗ ସବୁ ସିଝା ହେଇସାରିଲାଣି, ଶାଗ ଫାଗ ସବୁ ସିଝି ସାରିଲାଣି। ଏବେ ଫୁଟଣ ଦିଆହେବ। ହଁ, ଘଣ୍ଟା ହେବାକୁ ଭଲ ଘାଣ୍ଟିକି ସବୁ ରୋଷେଇ ମୁଁ ବଡ଼ ଯା, ମୁଁ ଏଥିରେ ଜିରୋ। ଶାଗକୁ ଘଣ୍ଟା ହବ, ତାପରେ ଫୁଟଣ ଦିଆହବ। ଫୁଟଣରେ ରସୁଣ ଆଉ କ'ଣ କଞ୍ଚା ଲଙ୍କା ପଡ଼ିଛି। କେମିତି ଘାଣ୍ଟୁଛି ଦେଖନ୍ତୁ, ପୁରା ବଳ ପ୍ରୟୋଗ କରିକି ଘାଣ୍ଟୁଛି, ନହେଲେ ସେ ଶାଗଟା ଫିଟିବନି। ଡଙ୍କାକୁ ସିଲିଭର ଡେକେ ଖସି ନହେଲେ ସିଝିବନି। ହେଇଥିଲେ, ସଢ଼େଇ ଡଙ୍କା ହେଇଥିଲେ ଚାରି ଭେରାରେ ସେ ନାଖ ଯାଉନାହାନ୍ତି। ଆଉ ହଁ, ଏଇଟା ସିଲିଭରକୁ ସିଲିଭର ଖସୁନି, ଭେଣ୍ଡିଟା ପଡ଼ିଲେ ଏଟା ହେବନି। ନହେଲେ ଶାଗଟା ଘଣ୍ଟା ଟାଇପ୍ର ଲାଗିବନି, ଯଦି ଠିକ୍ସେ ଘଣ୍ଟା ନ ହେଇଥିବ। ଘାଣ୍ଟିଆ ଶାଗ। ଦେଖନ୍ତୁ, ବର୍ତ୍ତମାନ ଶାଗ ଖରଡ଼ା ଆମର ରେଡ଼ି ହେଇଗଲା। ଗରମ ଭାତ, ମାନେ ଗରମ ଗରମ ଖାଇଲେ ଭଲ ଲାଗେ ନା ନେବା? ନେଇକି, ଗରମ ଭାତ ନେଇକି ଟିକେ ଲଙ୍କା ସେଥିରେ ଚକଟି ଖାଇବେ, ଆହୁରି ଜମିଯିବ। ପଖାଳ ସହିତ ଖାଇଲେ ବି ଚଳିବ, ଗରମ ଭାତ ଖାଇଲେ ସହିତ ବି ଖାଇଲେ ଚଳିବ।